ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛୁ। ଗୋଟେ ସାଙ୍ଗ ରୁମ୍କୁ ଆସିଥିଲୁ। ଆଉ ଏଠି ମୌସମଟା ବହୁତ ଖରାପ ରହୁଛି। କ'ଣ ହେଉଛି ନା ଟିକେ ଥଣ୍ଡାଳିଆ ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ଜାଗା ଏଠି କ୍ଲିନ୍ ନାହିଁ, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି ସବୁଆଡ଼ୁ କି ନୂଆ ବନୁଛି ଏପଟେ ସୋସାଇଟି ଗୁଡ଼ାକ ନୂଆ ନୂଆ ବନୁଛି ଏଠି ସୁରତରେ। ଦେଖିପାରୁଥିବେ ଏସବୁ ବିଲ୍ଡିଂ ଏଇ ଟାଇପ୍ର ରହୁଛି। ଆଉ କ'ଣ କହିବା, ଭାବୁଛି କି ଏଥର ଗାଁକୁ ଗଲେ ସାଙ୍ଗମାନେ ଆଉ ଆସିବାନି। ସୁରତରେ କ'ଣଟା ଆଉ କାମ କରିବା, କ'ଣ ଇଚ୍ଛା ହେଉନି। ମୋ ସାଙ୍ଗ ହସୁଛି କଥା ଶୁଣିକି, ହେଲା କି ଢେଙ୍କା କରି ବୁଲୁଛୁ ଆଉ ଏମିତି ଆଉ। ଏଇ ଘଟଣା, ଏଇ ତ ନିୟମ, ଏଇ ତ ଦକ୍ଷିଣୀ ପବନ। ଯାହା ଭାବୁଛ ଭାବ ଆଉ। ଏଇ ତ ଜୀବନ, ପ୍ଲାଷ୍ଟିକ ପାନିଆ ଆଉ। ପ୍ଲାଷ୍ଟିକ ପାନିଆ ଏଇ ଦେଖିପାରୁଥିବେ ସବୁଆଡ଼ ଭିଉ ଗୁଡ଼ାକ। ଆଉ ସାଙ୍ଗମାନେ ଏଇ ପରୀକ୍ଷା ବାହାରକୁ ଆସିଲା ପରେ ଏଇ ପରୀକ୍ଷା ଭିଉଟା ଏଇଠିକି ଆସୁଛି। ଏମିତି ଦେଖିପାରୁଥିବେ ଏତେ କ୍ଲିନ୍ ନାହିଁ, ବଟ୍ ଚାଲିବ ବୁଲାବୁଲି କରିବା ପାଇଁ, ଟିକେ ବସିବା ପାଇଁ ଏଇପଟେ ଟିକେ ଫ୍ରି ରହୁଛି। ପାର୍ଟି ଫାର୍ଟି ଟିକେ ହେବ ତ ଏଇଠିକି ହାଲକା ଇଆଡ଼େ ସାଇଡ଼୍କି ଆସୁଛୁ ଭାରି। ଆଉ ଏପଟେ ଦେଖିପାରୁଥିବେ ଏମିତି କମ୍ପାନୀ, ଯୁଆଡ଼େ ଦେଖିବେ ତ କମ୍ପାନୀ ଏଠି। ଆଉ ଏଇ ଟାଇପ୍ର ସବୁ ଚାଲିଛି ସୁରତରେ କାମ। ଏସବୁ ହେଉଛି କପଡ଼ା ଫ୍ୟାକ୍ଟ୍ରି ଗୁଡ଼ାକ ସବୁ। ଏପଟେ ଗୋଟେ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି। ଆଉ ଏସବୁ ସୋସାଇଟିଟା, ଏଇଟା ନୂଆ ନୂଆ ସବୁ ସୋସାଇଟି ବନୁଛି। ଏଇଗୁଡ଼ାକରେ ଘର ଫର ହେଇନି, ଏରା ପୁଣି ହେଇଯିବ କିଛି ଦିନ ଗଲା ପରେ। ଇଏ ବି ଫୁଲ୍ ହେଇଯିବ କିଛି ବର୍ଷ ଭିତରେ। ସିଆଡ଼େ ଯୁଆଡ଼େ ଦେଖିବେ ଅନଲି ପ୍ଲାଣ୍ଟ ଗୁଡ଼ାକ, କପଡ଼ା ଫ୍ୟାକ୍ଟ୍ରି ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ଏଇଟା ମୋ ସାଙ୍ଗ, ଏଇଟା ଯେଉଁଟାକି ପଥର ଖୁମ୍ବ ତାଙ୍କ ଘରଟି, ଆଲୁକ।